नमस्कार दुर्गम ओडिशा सहित मुनिवेदिता बुलेटिन आरंभ करबा किंतु प्रथमे हेडलाइन्स नेता मंत्री को बयान रे विकास ग्राउंड रे भिन्न स्थिति गजपति और रायकोडा सीमांतर गाटोगुड़ा गारे पहुंची पारिनी विकास ग्रामवासी को पाई ना अच्छी भल रास्ता ना मिलुची शिक्षा स्वास्थ्य परी मौलिक सुविधा उपांत अंचल स्वास्थ्य सेवार विकल चित्र शिशुर डाक्तरी परामर्श पर मगा जाए टा फी टा न देवु चिरी दिगला प्रिस्क्रिप्शन सुंदरगढ़ हेमगिरी गोष्ठी स्वास्थ्य केन्द्र आसला अभावन घटना नाही नाही गां बैल खमण ना अच्छी गांव को पक्का रास्ता ना पानी जल सुविधा असराय वर्षा कथा सरला सरकारी योजना ता बाटर और लोकों समस्या समस्या घर बस्तानी धरवा हाथ में कोड़ी कोदाल पाठ पढ़ा बयस मूल मजूरी स्वल्प अर्थर प्रलोभन देखा पिला लगा लेबर काम मयूरभ जिला कोलराफुलिया अंगनवाड़ी केन्द्र आसला सरकार शिशु विकास नग्न चित्र एवं गरीबों मिलूनी आवास भरोसा पलटि भंगा घर घर मिलनवा लोकों विजु पक्का घर फलक योग्य को पक्का घर मिलनवा बेले दिगहरा होजना आदिवासी अधूषित कंधमाल जिले में आवास योजन दुर्नीतिर गंध राज्य सरकार सर्वसाधारण विकास बड़ चिंतित थिबा नारा देउछन्ति प्रत्येक स्थान में विकास करने सबुबले चेष्टा कर सभा समिति में प्रतिश्रुति देउछन्ति नेता और कर्मी किंतु ग्राउंड जीरो स्थिति भिन्न सरकारी दल भाषा विकास संज्ञा कौन ता मोहना ब्लॉक गाटोगुड़ा गांव को देखिले प्रत्ययमान मुख्यमंत्री नवीन पटनायक से बड़ सहर हो सान ब्लॉक हेडक्वार्टर हो बा जे कोनोची छोट जगह हो सबुटे जमती लोक माने सब प्रकार सुविधा पाई से सब वाले चिंतित तेणु मोहना गोटे अति माने सम माने गोटे सबुठ इम्पोर्टेंट जगह कहले अत्युक्त हो ना जहाँ मैं इश्तहार करी चली आपणकर सेकेंड इश्तहार मोर प्रथम इश्तहार थी आपंकर मोहना टू रायपंगा रास्ता कार्य समापन करने को गला मार्च मस कम्प्लीट फाइनाल मत हस्तांतर कर शुणिले तो नेता बड़ बड़ कथा नेता कथा कथार अच्छी ना विकास कार्यकारी हो मोहना ब्लॉक ग्राउंड जीरो देखा किस प्रतिबिंब आदिवासी अधूषित गजपति और रायगढ़ जिला सीमांत गरणपा पंचायत गाटुगुड़ा गाँ गांव तीन शह ऊर्ध लोक बसवास करती किंतु गांव को जाइथिबा रास्ता को भलरे देखु किभली खाल ढीप लटा बुदारे परिपूर्ण गाँ को जीवाई रास्ता ही भरोसा गाड़ी मोटर जीवा तो दूर कथा रास्त चली कष्टसाध्य हो पड़ी जंगल रास्तार अति विपदपूर्ण भाव जावासवा करती गाँ लोके बाट हो पथर से भरपूर नाल नाल पोलटीए वर्ष वर्ष धरी एठारे लगि रही अनेक मौलिक समस्या रास्ता ना अप्लाई करना हो ना कि ना चली चली गोरडमा जाए इंजेक्शन मरे करेष्टा कर देख से नाल टू बेस कजर्द अंजलगाडा नाल रास्तार असुविधा अच्छी आउटी आम बर्षा सीजन हेले माने आम जुआड़े बजार मार्केट मेडिकल को जापारू आउटा कि माँ मैंने डेलीवेर अवस्था मैंने गोटे आंबुलांस फोन कले आंबुलांस आसीपार नहीं जहाँफल से मैंने मेडिकल सुविधा पाईपारू आरोनार हेले आम असुविधा रोचु अंचल शिक्षा स्वास्थ्य गमनागमन बिजुली नेटवर्क कथा न कह भल विद्यालय एवं जराजीर्ण अवस्था पड़ रही सेपटे ग्रामरे माळमाळ विद्युत खुंटी पोता जाई तार टणा जाई घरे घरे नामको मात्र मीटर और स्विच खंजा जाई हेले दायित्व नेतिबा विभागीय अधिकारी को इच्छा शक्तिर अभाव जोगु दुई वर्षर ऊर्ध हेलाणी एचाए गाँ को संजोग होइनी बिजुली कागज कलमरे विद्युत संजोग सरी जाइथिबा बेले एबे बि अंधारे 60 रु अधिक आदिवासी परिवार
ଫଳରେ ପିଲାଏ କ୍ୟାଣ୍ଡେଲ ଆଲୁଅରେ ପାଠ ପଢୁଥିବା ବେଳେ ସଞ୍ଜ ନ ହେଉଣୁ ପଡ଼ିଯାଉଛି ତାଟି କପାଟ। କଷ୍ଟ ମଷ୍ଟରେ ସେମିତି ଦେଖୁଛନ୍ତି, ଶଗଡ଼ ବି ଯିବ ନାହିଁ, ପ୍ଲସ୍ ମଣିଷ ଚଲା ବି ତାର ରାସ୍ତା ନାହିଁ, ଯାହାରି ଫଳରେ ଯିବା ଆସିବା କରୁଛୁ ବାଧ୍ୟ। ଆଜ୍ଞା, ସରକାରଙ୍କୁ କେତେ ନିବେଦନ କଲୁଣି, ପୁଣି ଆଉ ଯେଉଁ ସରପଞ୍ଚମାନଙ୍କୁ ବି କେତେ କହିଲୁଣି, ତଥାପି ଆମକୁ କେହି ନଜର ନେଉନାହାନ୍ତି, ଏଇଆ ଗୋଟେ ଆମର ଦୁଃଖ। ଆଉ କରେଣ୍ଟ ମଧ୍ୟ ନାହିଁ, କରେଣ୍ଟ ମଧ୍ୟ ପୋଲ ପୋତା ହେଇଛି, ଆଉ ପୁଅର ଟଣା ହେଇଛି, କିନ୍ତୁ ଆଉ ଦୁଇ ବର୍ଷ ହେଲା ଆଜି ପର୍ଯ୍ୟନ୍ତ କରେଣ୍ଟ ଛାଡ଼ି ନାହାନ୍ତି। ବିଭିନ୍ନ ସମସ୍ୟା ନେଇ ଗ୍ରାମବାସୀ ସରକାରୀ ବାବୁ ଓ ନେତାଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ ଫଳ ଶୂନ। ଗଜପତି ମୋହନାରୁ ଶ୍ରୀହରି ପ୍ରଧାନ, ଆର୍କେସ ନ୍ୟୁଜ। ଆଦିବାସୀ ଅଧ୍ୟୁଷିତ ଗ୍ରାମାଞ୍ଚଳର ବିକାଶ ପାଇଁ ସରକାରଙ୍କର ମାଳମାଳ ଯୋଜନା, ହେଲେ ଗଜପତି ଜିଲ୍ଲା ମୋହନା ବ୍ଲକ ଗଡ଼ମା ପଞ୍ଚାୟତର ଗାଟୁଗୁଡ଼ାର ଏହି ମୌଳିକ ସମସ୍ୟା ହିଁ ବୟାନ କରୁଛି ସରକାରଙ୍କର ମାଳମାଳ ଯୋଜନା କାହା ପାଇଁ। ତେବେ ଦେଖାଯାଉ, ଏମାନଙ୍କ ବାରମ୍ବାର ଅଭିଯୋଗ ପରେ ମଧ୍ୟ ସରକାର କୌଣସି କର୍ଣ୍ଣପାତ କରୁନଥିବା ବେଳେ ବର୍ତ୍ତମାନ ଏହି ଖବର ପରିବେଷଣ ପରେ ସରକାରଙ୍କ କିଭଳି ନିଦ ଭାଙ୍ଗୁଛି ଏବଂ ଏମାନଙ୍କ ମୌଳିକ ସମସ୍ୟାର ସମାଧାନ କରିବେ, ତାହାକୁ ହିଁ ଏବେ ଅଞ୍ଚଳବାସୀଙ୍କ ଅପେକ୍ଷା। ଗଜପତି ଜିଲ୍ଲା ମୋହନା ବ୍ଲକ ଗଡ଼ମା ପଞ୍ଚାୟତ ଗାଟୁଗୁଡ଼ା ଗାଁରୁ ଶ୍ରୀହରି ପ୍ରଧାନ, ଅର୍ଗସ ନ୍ୟୁଜ। ବିକାଶ ଏଠି ଅପହଞ୍ଚ, ବିକାଶର ପାଦଚିହ୍ନ ସତେ ଯେମିତି ପଡ଼ିନାହିଁ ଏହି ଗାଁରେ। ଆଦିବାସୀ ଅଧ୍ୟୁଷିତ ଇଲାକାରେ ରହୁଥିବାରୁ ବୋଧହୁଏ ଏମାନେ ପ୍ରଶାସନର ନଜର ଆଢ଼ୁଳରେ, ହେଲେ ଆଉ ଏମିତି କେତେଦିନ ବୋଲି ଲୋକେ ପଚାରୁଛନ୍ତି ପ୍ରଶ୍ନ, ଦେଖନ୍ତୁ ରିପୋର୍ଟ। ପରିସ୍ଥିତି ଏମିତି ଯେ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇଯାଏ। ସରକାରୀ ଯୋଜନା ତା ବାଟରେ ଆଉ ଲୋକଙ୍କ ସମସ୍ୟା ସମସ୍ୟା ଘେରରେ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଗୌଡ଼କୋଠ ଗ୍ରାମ ପଞ୍ଚାୟତର ଦୃଶ୍ୟ। ପଞ୍ଚାୟତର ଝରାକୋଣ, ତଳଘାଇ, ନୂଆସାହି, ବାଲିପଦର, ଗୁଜିଆଖମଣ, ପୁସ୍ତପଲ୍ଲି, ଗୋଛାଗୁଡ଼ା ଓ ସମ୍ବରପଟା ଗାଁର ଲୋକେ ବର୍ଷ ବର୍ଷ ଧରି ଏଭଳି ସମସ୍ୟା ଭୋଗୁଛନ୍ତି। ଗାଁରେ ଆଦିବାସୀ ପରିବାର ବସବାସ କରୁଥିବା ବେଳେ ପରିତାପର ବିଷୟ, ଗାଁକୁ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଗାଁକୁ ପକ୍କା ରାସ୍ତାଟିଏ ନାହିଁ। ତେବେ ଏହି ଗାଁଗୁଡ଼ିକୁ ଯିବାକୁ ହେଲେ କୁସୁମ ଚାଞ୍ଚରା ନାଳ ଦେଇ ଯିବାକୁ ପଡ଼େ। ଅସରାଏ ବର୍ଷା ହେଲେ ରାସ୍ତା ପାଣି କାଦୁଅରେ ପରିଣତ ହେବା ସହିତ ନାଳରେ ପାଣି ଆସିଯାଏ, ଯାହାଫଳରେ ଏହି ଦଶଖଣ୍ଡି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଆନ୍ତି। ଆମ୍ବୁଲାନ୍ସ ଆସିବା ତ ଦୂରର କଥା, ମୋଟରସାଇକେଲଟିଏ ମଧ୍ୟ ଆସିବା ସମ୍ଭବ ହୁଏ ନାହିଁ। ତେବେ ଶୁଣନ୍ତୁ, ଏନେଇ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ। ବ୍ରିଜ୍ ହେଇପାରୁନାହିଁ, ଆଉ ଏପଟ ନଦୀ ବହୁତ ସାରା ଆସୁଅଛି, ତ ଏଇ ନଦୀରେ ଆମେ ଯିବା ଆସିବା ପାଇଁ ଆମକୁ ବହୁତ ଅସୁବିଧା ହେଉଛି। ତ ବ୍ରିଜ୍ ଯଦି ହେଇଥାନ୍ତା ଆଉ ପକ୍କା ରାସ୍ତା ଯଦି ହେଇଥାନ୍ତା, ତାହେଲେ ଆମେ ପାଠ ପଢ଼ିବାରେ କିଛି ଅବହେଳା ହେଇନଥାନ୍ତୁ। ଆମର ରାସ୍ତାଘାଟ ନାହିଁ, ନଦୀରେ ବହୁତ ପାଣି ଯାଉଛି, ବ୍ରିଜ୍ ଖଣ୍ଡେ ନାହିଁ, ଆମେ ଯେଉଁ ସମସ୍ୟାରେ ସମ୍ମୁଖୀନ ହେଉଛୁ, ସରକାରକୁ କହିଲେ ସରକାର ଶୁଣୁନାହିଁ, ଆଉ କୌଣସି ସରପଞ୍ଚକୁ କହିଲେ ସରପଞ୍ଚ ମଧ୍ୟ ଆମ କୁହାରି ଶୁଣୁନାହାନ୍ତି। ମାଆମାନେ ଆମର କୌଣସି ଅସୁବିଧା ତାଙ୍କେ ଡେଲିଭରି ହଉ କିମ୍ବା ଜରନାର ହଉ, ସେମାନଙ୍କୁ ଆମେ ନଦୀ ନାଳରୁ ଆମେ ନେଇ ଆଣିପାରୁନୁ। ଆମେ ସେମାନଙ୍କୁ ନେଲାବେଳେ ଆମେ ଦୋଳାରେ ନେଇକି ଯେଉଁ ଅବସ୍ଥା ଆମେ ଅନୁଭୂତି କରୁଛୁ। ସେପଟେ ଗ୍ରାମରେ ଅଛି ଦୁଇଟି ନଳକୂପ, କିନ୍ତୁ ସେଥିରୁ ଆସୁଛି ଦୁର୍ଗନ୍ଧଯୁକ୍ତ ପାଣି। ତେବେ ଏହି ତମାମ ସମସ୍ୟାକୁ ନେଇ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓ ଏବଂ ତହସିଲଦାରଙ୍କୁ ମଧ୍ୟ ଅବଗତ କରିଛନ୍ତି ଲୋକେ, ହେଲେ କୌଣସି ସୁଫଳ ମିଳିନି ଯାଏ। ଅନ୍ୟପଟେ ଗାଁକୁ ଭଲ ରାସ୍ତାଟିଏ ନଥିବାରୁ ଗାଁରେ କାହାର ଦେହ ଅସୁସ୍ଥ ହେଲେ ଗାଁକୁ ଆମ୍ବୁଲାନ୍ସ ଆସିବାର ବ୍ୟବସ୍ଥା ନଥିବା ଯୋଗୁଁ ତାଙ୍କୁ ତୋଳା କରି କିମ୍ବା ଖଟିଆରେ ପକାଇ ଦୀର୍ଘ ପଥ ବୋହିନେବା ପରେ ଆମ୍ବୁଲାନ୍ସରେ ମେଡିକାଲକୁ ନେଇଥାନ୍ତି। ନଳକୂଅ ଦୁଇଟା ଅଛି, ନଳକୂଅରୁ ଗୋଟେ ନଳକୂଅ ରିଜର୍ଭ ହେଇଯାଇଛି, ଭଙ୍ଗା ହେଇଯାଇଛି, ସେଇଟା ନଳକୂଅ ବନେଇକି ଆଜିକ 30 ବର୍ଷ ହେଲାଣି, ସେ ନଳକୂଅ ଭାଙ୍ଗିକି ରହିଛି। ଆଉ ଗୋଟେ ସେ ନଳକୂଅ ପାଇଁ ବୋଲି ଆମେ ଦାବି କରିଥିଲୁ, ଆଉ ଗୋଟେ ନଳକୂଅ ଏବେ ଆଣିକି ଦେଲେ, ସେ ନଳକୂଅରେ ମଧ୍ୟ ସେ ପାଣି ପୋକ ବାହାରୁଛି ଆଉ ଭଲ ଲାଗୁନାହିଁ। ବର୍ଷା ହେଲେ ଆମର ନଦୀ ବଢି ପଡ଼ିଯାଉଛି, ଆମେ ଜ୍ୱର କିମ୍ବା ଗର୍ଭବତୀ ମା ପିଲାମାନେ ସ୍କୁଲ ଯିବା ପାଇଁ ବହୁତ ସମସ୍ୟା ହେଉଛି, ରାସ୍ତାଘାଟ ଅସୁବିଧା। କିନ୍ତୁ ଆମେ ଏତେ ଯାଇକି କଲେକ୍ଟର ଅଫିସରେ କହୁଛୁ, ବ୍ଲକରେ ଯାଇ କହୁଛୁ, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି।
ଉପାନ୍ତ ଅଞ୍ଚଳର ବିକାଶ କଥା ଚିନ୍ତା କରୁଥିବା ସରକାରଙ୍କ ନଜର କେବେ ଗ୍ରାମ ଉପରେ ପଡୁଛି ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ସୋରଡ଼ାରୁ ସତ୍ୟକାନ୍ତ ପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୁଣ୍ଡ ଉପରେ ପକ୍କା ଘର, ବନ୍ୟା ବାତ୍ୟାକୁ ନାହିଁ ଡର। ରାଜ୍ୟ ସରକାର ଗରିବ ଲୋକଙ୍କ ମୁଣ୍ଡ ଉପରେ ପକ୍କା ଘର ଯୋଗାଇ ଦେଇଥିବା ଡିଣ୍ଡିବ ପିଟୁଛନ୍ତି, କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ଏଠି ପକ୍କା ଘର ସାତସପର ହୋଇଥିବା ବେଳେ ଗରିବଙ୍କ ଟଙ୍କା ହରିଲୁଟ୍ କରିବାରେ ଲାଗି ପଡ଼ିଛନ୍ତି ପ୍ରଶାସନିକ ଅଧିକାରୀ। କନ୍ଧମାଳ ଜିଲ୍ଲାରୁ ଦେଖିବା ଏହି ରିପୋର୍ଟ। ମିଳୁନି ଆବାସ, ଭଙ୍ଗା ଘର ଭରସା, ଆଦିବାସୀ ଇଲାକାରେ ସାତ ସପନ ପକ୍କା ଘର, ଆବାସ ଯୋଜନାରେ ଦୁର୍ନୀତିର ଗନ୍ଧ, ଘର ନଥିବା ଲୋକଙ୍କୁ ବିଜୁ ପକ୍କା ଘରର ଫଳ, ମାତ୍ର ପ୍ରଶାସନର ନାହିଁ ପରିବା। ଏହି ହେଉଛି କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଅନ୍ତର୍ଗତ ଦାରିଙ୍ଗିବାଡ଼ି ବ୍ଲକ କିରେକୁଟି ପଞ୍ଚାୟତର ଆଦିବାସୀ ଗ୍ରାମ ମଧୁବନି ଗ୍ରାମ, ଯେଉଁଠି ସାତ ସପନ ପକ୍କା ଘର ଆଉ ବାଡ଼ବାଙ୍ଗା ପଞ୍ଚାୟତର ସିକନବାଡ଼ିରେ ଆବାସ ଯୋଜନାରେ ଦୁର୍ନୀତିର ଗନ୍ଧ। ଗାଁର ନରେଶ ପ୍ରଧାନ ନାମକ ବ୍ୟକ୍ତି ଭଙ୍ଗା ଦୋତରା ଘରେ ରହିଥିବା ବେଳେ ତାଙ୍କୁ 2014-15 ମସିହାରେ ଇନ୍ଦିରା ଆବାସ ବିଜୁ ପକ୍କା ଘର ଯୋଜନାରେ ଗୃହ ପ୍ରଦାନ କରାଯାଇଛି ବୋଲି ରାଜ୍ୟ ସରକାରଙ୍କ ତରଫରୁ ଏକ ଫଳକ ପ୍ରଦାନ କରାଯାଇଛି। ମାତ୍ର ବିଡ଼ମ୍ବନାର ବିଷୟ, ନରେଶଙ୍କୁ କୌଣସି ଯୋଜନାରେ ଘର ମିଳିନଥିବା ସେ କହିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଗରିବଙ୍କ ଟଙ୍କା ଖାଉଛି କିଏ? କାହିଁକି ରାଜ୍ୟ ସରକାର ଏହି ମିଥ୍ୟା ଫଳକ ଦେଲେ? ନା ନରେଶଙ୍କ ଟଙ୍କା ହରିଲୁଟ କରିଛନ୍ତି ପ୍ରଶାସନିକ ଅଧିକାରୀ? ଏଠି କିରକୁଟି ପଞ୍ଚାୟତ ଆଦିବାସୀ କଲୋନୀ ପ୍ରାୟ 60 ପରିବାର ବାସ କରୁଛୁ, କିନ୍ତୁ ଗୋଟିଏ ମଧ୍ୟ ଆବାସ ଯୋଜନା କି ବିଜୁ ପକ୍କା ଘର ମଧ୍ୟ ମିଳିପାରି ନାହିଁ ଆମକୁ। ଏ ନେଇ ସରପଞ୍ଚକୁ ମଧ୍ୟ ଅଭିଯୋଗ କରାହେଇଛି, ଆଉ କାହିଁ ପଞ୍ଚାୟତ ମଧ୍ୟ ଆମକୁ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ଆମେ ବ୍ଲକରେ ଜଣାଇଛନ୍ତି କି? ବ୍ଲକରେ ବିଡ଼ିଓଙ୍କୁ ମଧ୍ୟ ଜଣାହେଇଛି, ତଥାପି କିଛି ସଫଳ ମିଳିନି। କିଛି ନାହିଁ, ଆଉ ଏମିତି କି ଆପ୍ଲିକେସନ୍ ମାଧ୍ୟମରେ ମଧ୍ୟ ଦିଆହେଇଛି, ତାହା ବି ହେଇପାରି ନାହିଁ। ବଙ୍ଗା ଘରରେ ରହୁଛି, ଏ ବଙ୍ଗା ଘର ରହିକି ମଧ୍ୟ ଏଇଟା ପଳକ ଦେଇଛି, ଏଇଟା ସରକାର କି? ଆଉ ଘର ତ ମିଳିନାହିଁ, ଏ ବଳ କେମିତି ଦେଲା ଆମେ କିଛି ଜାଣିନୁ। ସେ ବିଷୟରେ କିଏ ଖାଇଛି କିଏ ଖାଇନାହିଁ ଏଇଟା ସେଇଟା ଅଭିଯୋଗ ଆମେ କରୁ ଆଉ କରୁଛୁ। ଚେୟାରମ୍ୟାନ୍ ଜଣାଇଥିଲେ ଆଜ୍ଞା, ତାପରେ ବିଡ଼ିଓ କେବେ ଦରଖାସ୍ତ ଦିଆହେଇଛି। ଧର୍ମକୁ ଆଖିଠାର ସରକାରଙ୍କ ଆବାସ ଯୋଜନା। ଆଦିବାସୀ ଗ୍ରାମରେ ପ୍ରାୟ 60ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଗାଁରେ କେବଳ ଝାଟି ମାଟି ଓ ଭଙ୍ଗା ଦୋତରା ଘର, କିଛି ବାଉଁଶ ମାଟି ଓ ନଡ଼ିଆ ବାହୁଙ୍କାରେ ଲୋକଙ୍କ ଘର ତିଆରି ହେଉଛି। କେତେବେଳେ ଯେ ଭୁଶୁଡ଼ି ପଡ଼ିବ ତାହା କହିହେବ ନାହିଁ, ତଥାପି ଭାଗ୍ୟକୁ ଆଦରି ଭଙ୍ଗା କୁଡ଼ିଆରେ ପଡ଼ି ରହିଛନ୍ତି ଲୋକେ। କେବଳ ଯେ ଆଦିବାସୀ ଗ୍ରାମ ନୁହେଁ, ମଧୁପଲ୍ଲୀରେ ମଧ୍ୟ ଦୟନୀୟ ଅବସ୍ଥାରେ ରହୁଛନ୍ତି ମହିଳାମାନେ। ସାର୍, ଘର ତ ଦେଖ, ଧନୀ ଲୋକମାନଙ୍କୁ ଘର ମିଳୁଛି, କିନ୍ତୁ ଗରିବମାନଙ୍କୁ କାହିଁ ମିଳୁନି? ବହୁତ ଗରିବ ଲୋକ, ଆଉ ଏମିତିରେ ବି ଆମେ ଛୋଟ ଛୋଟ ଘର କରିକି ଅଛୁ, ବହୁତ ଦୁଃଖରେ ଚଳୁଛୁ। ଆମର ଘର ସବୁ ଭଙ୍ଗା ହୋଇ ଲାଗିଛି, ଆଉ ଆମେ ବର୍ଷା ପଡ଼ିଲେ ସାର୍ କେଉଁଠି ଲୁଚିବା ପାଇଁ ଆମର ଜାଗା ଟିକେ ମିଳୁନି, ସେଥିପାଇଁ ଆମେ ବହୁତ କଦର୍ଯ୍ୟ ହେଉଛୁ। ଆଉ ଆମକୁ କିଛି ସାହାଯ୍ୟ ଦରକାର, ଘରଟିଏ ଦରକାର। ହଁ ଆଜ୍ଞା, ସେ ନବୀନ ପଟ୍ଟନାୟକ ଆଉ ମୁଖ୍ୟମନ୍ତ୍ରୀ ଆଉ ସମସ୍ତଙ୍କୁ ତ ଇନ୍ଦିରାବାସ ଘର ଯାକ ଦେଉଛନ୍ତି, ଆମକୁ ଘର ଆସିଲାଟା ଆସୁନାହିଁ। ଆଉ ସେ ଭିଡ଼ିଓ ଆସିକି ସେ ଘର ଚେକ୍ କଲା, ଆମର ଘର ଦେଖିଲା, ତାପରେ କ'ଣ କଲା, ଦେଖିଲା ଦୂରରୁ ଦେଖିକି ଆକା ପଳେଇଲା, ଆଉ କିଛି କହିଲା ନାହିଁ। ଆଉ ଆମେ ତ ମୂର୍ଖ ଲୋକ ଆଜ୍ଞା, ଆମେ ତ କିଛି ଜାଣିବୁ ନାହିଁ, ଆଉ ମାନେ କିଏ ନେଲା ନା କିଏ କ'ଣ କଲା ନା ଆମକୁ ତ ଜଣା ନାହିଁ। ସେଇଟା ଚାଳ ଛପର କୁଡ଼ିଆରେ କାଳ କାଟୁଛନ୍ତି ଲୋକେ। ଏଠି ପ୍ରଶ୍ନ ଉଠୁଛି, ଆବାସ ଯୋଜନା କାହା ପାଇଁ? କାହିଁକି ଗରିବ ହିତାଧିକାରୀଙ୍କୁ ଉପହାସ କରୁଛନ୍ତି ସରକାର ଓ ପ୍ରଶାସନିକ ଅଧିକାରୀ? କନ୍ଧମାଳ ଜି ଉଦୟଗିରିରୁ ରାକେଶ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୁନ୍ଦରଗଡ଼ର ହେବଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଲା ଉପାନ୍ତ ଇଲାକାରେ ସ୍ୱାସ୍ଥ୍ୟ ସେବାର ନଗ୍ନ ଚିତ୍ର। ଡାକ୍ତର ପରାମର୍ଶ ପାଇଁ 100 ଟଙ୍କା ନ ଦେବାରୁ ଡାକ୍ତରୀ ଚିଠା ଚିରିଲେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବିପିଏମ୍। ଜ୍ୱରରେ ଆକ୍ରାନ୍ତ ହେମଗିରିର ଜଣେ ଶିଶୁଙ୍କୁ ନେଇ ଯାଇଥିବା ସମ୍ପର୍କୀୟଙ୍କୁ ଟଙ୍କା ମାଗିବାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। କେବଳ ସେତିକି ନୁହେଁ, ଖବର ସଂଗ୍ରହ କରିବାକୁ ଯାଇଥିବା ଜଣେ ସାମ୍ବାଦିକଙ୍କୁ ବିପିଏମ୍ ଫୋନ୍ରେ ଧମକ ଦେବାକୁ ବି ପଛାଇ ନାହାନ୍ତି। ଉପାନ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର।
ଶିଶୁର ଡାକ୍ତରୀ ପରାମର୍ଶ ପାଇଁ ମଗାଯାଉଛି 100 ଟଙ୍କା ଫି। ଟଙ୍କା ନଦେବାରୁ ଚିରି ଦିଆଗଲା ପ୍ରେସ୍କ୍ରିପ୍ସନ। ସୁନ୍ଦରଗଡ଼ର ହେମଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଲା ସରକାରୀ ବ୍ୟବସ୍ଥାର ବିଫଳ ଚିତ୍ର। ଦେଖନ୍ତୁ ହେମଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଭାଇରାଲ ହୋଇଥିବା ଏହି ଭିଡିଓକୁ। ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଶକ୍ତି ପ୍ରସାଦ ନାଥ ଜଣେ ଶିଶୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପରଖି ପ୍ରେସ୍କ୍ରିପ୍ସନ ଲେଖୁଛନ୍ତି। ଠିକ ଏହି ସମୟରେ ଡାକ୍ତରଙ୍କ ସାମ୍ନାରେ ବସିଥିବା ସ୍ୱାସ୍ଥ୍ୟ କେନ୍ଦ୍ରର ବିପିଏମ୍ ସୁଶାନ୍ତ ବଡ଼ଭୂୟା ରୋଗୀଙ୍କୁ 100 ଟଙ୍କା ଦେବାକୁ ପଡ଼ିବ ବୋଲି କହୁଛନ୍ତି। ଡାକ୍ତର ବାବୁ ମଧ୍ୟ ଏଥିରେ ସ୍ୱର ମିଳାଇ 100 ଟଙ୍କା ମାଗୁଛନ୍ତି। ପରେ ବିପିଏମ୍ ବଡ଼ଭୂୟା ଚିଠାକୁ ଚିରି ଦେଉଥିବା ଭିଡିଓରେ ସ୍ପଷ୍ଟ ଦେଖାଯାଉଛି। ଶେଷରେ 100 ଟଙ୍କା ଦେଇ ଚିରା ଚିଠା ଧରି ବାହାରି ଯାଉଛନ୍ତି ଶିଶୁଙ୍କ ସମ୍ପର୍କୀୟ। ଅନ୍ୟପଟେ ପଇସା ମୁଁ ନୁହେଁ, ବିପିଏମ୍ ମାଗୁଥିଲେ ବୋଲି ପ୍ରତିକ୍ରିୟା ରଖିଛନ୍ତି ଡାକ୍ତର ଶକ୍ତି ପ୍ରସାଦ ନାଥ। ଆପଣ ଯଦି ଫ୍ରିରେ ସର୍ଭିସ୍ ଦେଉଛନ୍ତି ଏତିକି, ଆପଣମାନେ ଯଦି ଫ୍ରିରେ ସର୍ଭିସ୍ ଦେଇକି ବି ଏତିକି ଯଦି ହଇରାଣ ହେଉଛନ୍ତି ହେଲେ ଆମେ କଥା ଲାଗିବା, ତାଙ୍କୁ ଚାର୍ଜ ମାଗିବା। ମୁଁ କହିଲି ନାହିଁ, ମୋତେ ଚାର୍ଜ ଦରକାର ନାହିଁ। ଇଭେନ୍ ଭିଡ଼ିଓ ଯେଉଁଟା ବି ଭାଇରାଲ୍ ହେଇଛି ସେଥିରେ ବି ମୁଁ ଗୋଟେ ଟଙ୍କା ବି କାହାଠୁ ମାଗିନି, କି ଗୋଟେ ଟଙ୍କାର ବି, କି ହେମଗିରିର ଲୋକ ହେମଗିରି ବ୍ଲକ୍ରେ ବି ଯାହାକୁ ଆପଣ ପଚାରନ୍ତୁ, ଯଦି କହିଦେବେ ମୋ ନାଁରେ ଶକ୍ତି ପ୍ରସାଦ ନା ଡକ୍ଟର ଯିଏ ଅଛନ୍ତି ସେ ଯଦି ପଇସା ନେଉଛନ୍ତି ହେଲେ ମାନେ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ହୋଇଯିବ ସେ ଜିନିଷଟା, କାହିଁକିନା ମୁଁ ଆଜି ଯାଏଁ କାହାଠୁ ଟଙ୍କାଟେ ବି ଚାର୍ଜ କରିନି ସେଇ ଜିନିଷଟା। ଆଉ ସେକେଣ୍ଡରେ ସେଇ ଟାଇମ୍ରେ ମୁଁ ଆସିକି ପେସେଣ୍ଟ ଇଭେନ୍ ଦେଖିଲି, ଭିସିକୁ ଛାଡ଼ିକି ଆସିକି ପେସେଣ୍ଟ ଦେଖିଲି। ପେସେଣ୍ଟ ଦେଖିଲା ଟାଇମ୍ରେ ବିପିଏମ୍ ସାର୍ ମୋ ସାମ୍ନାରେ ବସିଗଲେ, ଯେହେତୁ ତିନି ଥର ସେ ବାଡ଼େଇଛନ୍ତି ପେସେଣ୍ଟମାନେ, ଆମେ ଗୋଟେ ଭିସି ଛାଡ଼ିକି ଆସୁଛୁ। ସେ ଟାଇମ୍ରେ ବିପିଏମ୍ ଟିକେ ବିରକ୍ତ ହୋଇଗଲେ ଆଉ କହିଲେ କି ନାହିଁ ସାର୍ ଆପଣ ଚାର୍ଜ ନିଅନ୍ତୁ, ଆପଣ ଚାର୍ଜ ନେଉନାହାନ୍ତି କହିକି ଲୋକମାନେ ଯେଉଁ ଟାଇମ୍ ପାଇଲେ ଫ୍ରି ଟାଇମ୍ରେ ଆସିକି ଆପଣଙ୍କୁ ହଇରାଣ କରୁଛନ୍ତି। ମୋର ଆଗରୁ ଯେଉଁଟା 2 ଜଣ ପେସେଣ୍ଟ ଦେଖାଲେ ସେମାନଙ୍କୁ କିଛି ନେଇ ନାହିଁ, ମୋଇ ଦେଖାଲା ବେଳେ କହିଲେ କି ବିପିଓ ଆଜ୍ଞା ଫିସ୍ ଦେଲା କିନ୍ତୁ ମୁଇଁ କହିଲି ଆଜ୍ଞା ଆମେ ଫିସ୍ କାହିଁ ଦେବୁ, ଆମର ଯଦି ଫିସ୍ ରହିବ ତ ଆମେ ବାହାରେ ନର୍ସିଂହୋମ୍ରେ ଦେଖାଥୁ। ତାପରେ ନାହିଁ କହିଲେ ସେ ଯଦି ଫିସ୍ ନାହିଁ ଦେବ ବୋଲେ ନି ଦେଖୁ କହିକି କହିଲେ ଠିକ୍ ଅଛି ଆଜ୍ଞା ଦେଖୁନ୍ କହିଲି। ଯେତେବେଳେ ଡକ୍ଟର ଦେଖିଲେ ଶକ୍ତି ଡକ୍ଟର, ସେତେବେଳେ ବିପିଓ ଆଜ୍ଞା ପଇସା ମାଗିଲେ ନେଲେ ପେଟିସନ୍ କି ଚିରି ଦେଲି କହିଲେ। ତାପରେ ଆମେ ଯେମିତି କି ପଇସା ଦେଲୁ ଆଉ ଯେଉଁଟା ମୁଁ ଭିଡ଼ିଓ ରଖିଛି ଆଜ୍ଞା ଆଉ ସେଇଟା ମୁଇଁ କହିକି ତାଙ୍କୁ ଭିଡ଼ିଓଟା ଦେଇଥିଲି। ଏତିକିରେ ସରିନି ହେମଗିରି ବିପିଏମ୍ ବାବୁଙ୍କ କାରନାମା। ଭିଡ଼ିଓ ବାବଦରେ ଖବର ସଂଗ୍ରହ କରିବାକୁ ଯାଇଥିବା ଏକ ୱେବ୍ ଚ୍ୟାନେଲର ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଦେଖାଇବା ଓ ଫୋନ୍ରେ ଧମକ ଚମକ ଦେବା ଭଳି ଗୁରୁତର ଅଭିଯୋଗ ଆସିଛି। ବିପିଏମ୍ ସାମ୍ବାଦିକଙ୍କୁ ଫୋନ୍ କରି ଧମକ ଦେବା ସହ ଗାଳିଗୁଲଜ କରିବାର ଫୋନ୍ ରେକର୍ଡିଂ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଗତ କିଛି ଦିନ ପୂର୍ବେ ଆମ ହେମଗିର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜ ଅଛନ୍ତି ଡକ୍ଟର ଶକ୍ତି ପ୍ରସାଦ ନାଥ, ତାଙ୍କ ଗୋଟେ ଭିଡ଼ିଓଟେ ଭାଇରାଲ ହେଉଥିଲା ଯେଉଁଥିରେ ସେ ଗୋଟେ ପେସେଣ୍ଟରୁ ପଇସା ମାଗୁଥିଲେ। ସେ ଭିଡ଼ିଓକୁ ନେଇକି ଗତ 6 ତାରିଖ ମୁଁ ତାଙ୍କ ମତାମତ ନେବା ପାଇଁ ତାଙ୍କୁ ଫୋନ୍ କଲି ଆଉ ଫୋନ୍ କରିକି ହସ୍ପିଟାଲକୁ ଗଲି। ସେ କହିଲେ କି ଠିକ୍ ଅଛି ତୁମେ ମୋ କ୍ୱାର୍ଟରକୁ ଆସ, ମୁଁ କ୍ୱାର୍ଟରରେ ତୁମକୁ ଷ୍ଟେଟମେଣ୍ଟ ଦେବି। ଯେତେବେଳେ କ୍ୱାର୍ଟରକୁ ଗଲି ସେଠି ଆମେ ଯେତେବେଳେ ୟା ବିଷୟରେ କଥା ଲାଗିଲୁ ସେ ରାଗିଗଲେ, ରାଗିକି ଆମ ସହିତ ମିସ୍ବିହେଭ୍ କଲେ। ମିସ୍ବିହେଭ୍ କରିବା ସାଙ୍ଗେ ସାଙ୍ଗେ ତାଙ୍କ ସହିତ ଯେତେ ବି ଲୋକ ଥିଲେ ସେମାନେ ସବୁ ମିସ୍ବିହେଭ୍ କଲେ। ସେତେବେଳେ ମୋ ଗୋଟେ ସହଯୋଗୀ ଥିଲେ, ସେ ଭିଡ଼ିଓ କରୁଥିଲେ। ଭିଡ଼ିଓ କରିବା ସମୟରେ ତାଙ୍କଠୁ ମୋବାଇଲ୍ ଛଡ଼େଇ ନେଲେ, ମୋବାଇଲ୍ ଛଡ଼େଇ ନେଇକି ଆମ ସହିତ ବହୁତ ଅସଭ୍ୟ ଭାଷା ୟୁଜ୍ କଲେ, ଗାଲିଗୋଲଜ କଲେ। ତାପରେ ଆମେ ସେଠୁ ପଳେଇ ଆସିଲୁ। ତାପରେ ମୋତେ ଗୋଟେ ହେମଗିର ବିପିଏମ୍ ଯେଉଁ ଅଛନ୍ତି ତାଙ୍କ ଫୋନ୍ଟେ ଆସିଲା। ଫୋନ୍ରେ ସେ ମୋତେ ଧମକ ଦେଲେ କି ତୋ ନାଁରେ ମୁଁ କଲେକ୍ଟରକୁ ଲେଖିବି, ତୁମେ ସବୁ ସମସ୍ତେ ଚୋର ଗୁଡ଼ାକ। ସେ ମୋତେ ଆଇଡ଼ି ମାଗିଲେ, ତୋ ଆଇଡ଼ି ଆନ୍, ତୋ ପରିଚୟ ପତ୍ର ମୋତେ ଦେଖା, ଏ ଟାଇପ୍ର ମୋତେ କହିଲେ। ତାପରେ ତୋର ହିମ୍ମତ କେମିତି ତୁ ହେମଗିର ବାଉଣ୍ଡ୍ରି ହେମଗିର ହସ୍ପିଟାଲକୁ ପଶିଗଲୁ। ଗୋଟିଏ ପଟେ ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବାର ଉନ୍ନତି ନାଁରେ ପ୍ରତି ଜିଲ୍ଲାରେ ବୁଲି ହେଲ୍ଥ କାର୍ଡ ବଣ୍ଟନ କରୁଛନ୍ତି, ଗରିବଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ମିଳିବା ନେଇ ଗୋଲାପୀ ସ୍ୱପ୍ନ ଦେଖାଉଛନ୍ତି। ଏପଟେ କିନ୍ତୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କୁ ଶୋଷଣ କରାଯାଉଛି, ଡାକ୍ତରୀ ପରାମର୍ଶ ପାଇଁ ମଗାଯାଉଛି 100 ଟଙ୍କା। ମନା କଲେ ଚିରି ଦିଆଯାଉଛି ପ୍ରେସ୍କ୍ରିପ୍ସନ। ତେବେ ଘଟଣା ପ୍ରତି ଅବଗତ ଅଛନ୍ତି ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ଘଟଣାର ତଦନ୍ତ ହୋଇ ହେବ ତ କାର୍ଯ୍ୟାନୁଷ୍ଠାନ। ସୁନ୍ଦରଗଡ଼ରୁ କ୍ୟାମେରା ପର୍ସନ ଉପେନ୍ଦ୍ର ମହାରଣାଙ୍କ ସହ ସାଗର ପଟ୍ଟନାୟକଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। ବିକାଶ ବିକାଶ କହି ଡିଣ୍ଡିମ ପିଟୁଥିବା ରାଜ୍ୟ ସରକାର ଏବେ ଶିଶୁଙ୍କ ହାତରୁ କଲମ ଛଡ଼ାଇ ହାତରେ ଧରାଉଛନ୍ତି କୋଡ଼ି କୋତାଳ। ସ୍ୱଳ୍ପ ଅର୍ଥର ପ୍ରଲୋଭନ ଦେଖାଇ ପିଲାଙ୍କୁ ଲଗାଯାଉଛି ଲେବର କାମରେ, ଯାହା ରାଜ୍ୟ ସରକାରଙ୍କ ଶିଶୁଙ୍କ ବିକାଶ କଥା ଚିନ୍ତା କରୁଥିବା ବାସ୍ତବତାକୁ ସାମ୍ନାକୁ ଆଣିଛି। ଦେଖିବା ରିପୋର୍ଟ।
ବହି ବସ୍ତାନୀ ଧରିବା ହାତରେ କୋଡ଼ି କୋଦାଳ, ପାଠ ପଢ଼ିବା ବୟସରେ ମୂଲ ମଜୁରୀ, ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଭାଲିଆଡିହା ପଞ୍ଚାୟତ କୋଲରାଫୁଲିଆ ଅଙ୍ଗନବାଡ଼ି କେନ୍ଦ୍ର ପରିସରର। ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏଠାରେ ଗାତ ଖୋଳୁଥିବା ଏହି ପିଲାଟିକୁ ଦେଖନ୍ତୁ। ବହି ବସ୍ତାନୀ ଧରି ସ୍କୁଲ ଯିବା ପରିବର୍ତ୍ତେ ପିଲାଟି ଏଠି କୋଡ଼ି କୋଦାଳ ଧରି ଖୋଳିବାରେ ଲାଗିଛି। ପିଲାଟି ପାଠ ପଢ଼ିବା ବୟସରେ ଠିକାଦାର ଏବଂ କନିଷ୍ଠ ଯନ୍ତ୍ରୀ ପିଲାଟି ହାତରୁ କଲମ ଛଡ଼ାଇ ନେଇ ଧରାଇଛନ୍ତି କୋଡ଼ି କୋଦାଳ। ମାତ୍ର କିଛିଟି ଅର୍ଥର ଲାଳସା ତାକୁ ସଜାଇ ଦେଇଛି ଶ୍ରମିକ। ତେବେ ଦୃଶ୍ୟ ଦେଖିଲେ ଲାଗୁଛି ଯେମିତି କନିଷ୍ଠ ଯନ୍ତ୍ରୀଙ୍କ ମାନବିକତା ହଜିଯାଇଛି, ଯାହାଫଳରେ ମିଳିମିଶି ଅଧିକ ଅର୍ଥ ବାଟମାରଣା କରିବା ପାଇଁ କାମଟିରେ ସ୍ୱଳ୍ପ ଅର୍ଥରେ ଦୁଇଟି ପିଲାଙ୍କୁ ନିୟୋଜିତ କରାଇଛନ୍ତି। ତେବେ ସେହି ପିଲାଟିର ପ୍ରତିକ୍ରିୟା ନେବାକୁ ଆମ ପ୍ରତିନିଧି ଚେଷ୍ଟା କରିଥିବା ବେଳେ ପିଲାଟି ପ୍ରତିକ୍ରିୟା ଦେଉଥିବା ସମୟରେ ପଛରୁ କେହି ତାକୁ ବିରୋଧ କରିବାରୁ ସେ ଦୌଡ଼ି ପଳାଇଥିଲା ଆଉ କହିଯାଇଥିଲା, ମୋ ନାଁ ରାଜୁ ସିଂ, ମୁଁ ନବମ ଶ୍ରେଣୀରେ ପଢ଼େ। କିନ୍ତୁ ମୁଁ କିନ୍ତୁ ଆକ୍ଚୁଆଲି ସେ ପିଲାଟା ଏଠି କାମ ଖେଳରତ୍ନ ବିଜେତା ପ୍ରମୋଦ ଭଗବତଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ଗଗନ ବିଶ୍ୱାଳ, ଦେଖି ନିଅନ୍ତୁ। ପ୍ରଥମ ଓଡ଼ିଆ ଭାବେ ଖେଳରତ୍ନ ପୁରସ୍କାର ପାଇଲା ପରେ ଆମ ସହିତ ଅଛନ୍ତି ପ୍ରମୋଦ ଭଗତ, ଯାହାକୁ ନେଇ ରାଜ୍ୟ ଗର୍ବ କରେ। ଯେଉଁ ପାରା ଅଲମ୍ପିକ୍ ରହିଛି, ଗୋଲ୍ଡ ମେଡାଲ୍ ଆଣିଥିଲେ ଭାରତ ପାଇଁ, ତେବେ ନିଶ୍ଚିତ ଭାବେ ସୁନାମ ଅର୍ଜନ କରିଛନ୍ତି ଓଡ଼ିଆ ପୁଅ। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, କଂଗ୍ରାଚୁଲେସନ୍ ପୁଣି ଥରେ ପ୍ରମୋଦ। ପୁରସ୍କାର ପାଇଲା ପରେ ମନରେ କ'ଣ ଭାବନା ଆସୁଛି, ପ୍ରଥମ ପ୍ରତିକ୍ରିୟା କ'ଣ ରଖିବେ? ବହୁତ ଖୁସି କି ମୁଁ ଆଜି ଆମ ଓଡ଼ିଶା ପାଇଁ କିଛି କରିପାରିଲି, ଆଉ ଏଇ ଗର୍ବଟା ନେଇକି ମୁଁ ଓଡ଼ିଶାକୁ ଯିବି, ଯେଉଁଟାକି ପ୍ରଥମ ଓଡ଼ିଆ ଭାବେ ମୁଁ ଏଇ ଖେଳରତ୍ନ ନେଇକି ଆମ ଓଡ଼ିଶାକୁ ଯିବି, ଆଉ ସେଥିପାଇଁ ମୁଁ ବହୁତ ଖୁସି। ଆଉ ଏଇ ଆୱାର୍ଡ଼ଟା ଆଗାମୀ ଆସିଥିବା ୟଙ୍ଗଷ୍ଟରମାନଙ୍କୁ ବହୁତ ମୋଟିଭେଟ୍ କରିବ, ଆଉ ସେମାନେ କେମିତି ମୋଟିଭେଟ୍ ହେବେ ଆଉ ଆଗକୁ ଯାଇ ଏମିତି ଆଉ ଆୱାର୍ଡ଼ ଆଉ ଏମିତି ମେଡ଼ାଲ୍ସ ନେଇକି ଆମ ଓଡ଼ିଶାକୁ ଫେରିବେ, ଆମ ଓଡ଼ିଶାର ଗୌରବକୁ ଆଗେଇ ନେବେ। ନିଶ୍ଚିତ ଭାବେ ଯେଉଁମାନେ ଦିବ୍ୟାଙ୍ଗ ରହିଛନ୍ତି ସେମାନଙ୍କ ମନରେ ଅନେକ ଭାବନା ସବୁବେଳେ ଜାଗ୍ରତ ହୁଏ ଯେ ଆମେ ଖେଳିପାରିବୁ କି ନାହିଁ, ଆମେ କରିପାରିବୁ କି ନାହିଁ, କିନ୍ତୁ ଆପଣ ଗୋଟେ ସମସ୍ତଙ୍କ ପାଇଁ ବଡ଼ ଏକ୍ଜାମ୍ପଲ୍ ହେବେ, ଯେଉଁଟା ପ୍ରଧାନମନ୍ତ୍ରୀ ମଧ୍ୟ ଯେତେବେଳେ ଆପଣଙ୍କୁ ଲାଷ୍ଟ ଟାଇମ୍ ଭେଟିଥିଲେ ବହୁତ ପ୍ରଶଂସା କରିଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଶଂସା କରିଛନ୍ତି, ସେମାନଙ୍କ ପାଇଁ ଆମେ ଗୋଟେ ଏକ୍ଜାମ୍ପଲ୍, ସେମାନଙ୍କ ପାଇଁ କ'ଣ ଦୁଇ କଥା ରଖିବେ? ନିଶ୍ଚୟ ଆମ ପ୍ୟାରାଆଥଲିଟ୍ ଅଲରେଡ଼ି ସେମାନେ ବହୁତ ଆକ୍ଟିଭ୍ ଅଛନ୍ତି, ଆଉ ମୁଁ ଭାବୁଛି କି ଏଇ ଏଇ ମୋର ଆଚିଭମେଣ୍ଟଟା ତାଙ୍କୁ ମୋଟିଭେଟ୍ କରିଛି, ଆଉ ସେମାନେ ମଧ୍ୟ ବହୁତ ଏଗ୍ରେସିଭରେ ପ୍ରାକ୍ଟିସ୍ କରି ଚାଲିଛନ୍ତି, କଠିନ ପରିଶ୍ରମ କରିଛନ୍ତି, ଆଗାମୀ ଦିନ ଆସିବା ମଧ୍ୟରେ ଆପଣ ଦେଖିପାରିବେ ବହୁତ ଗୁଡ଼ାଏ ମେଡ଼ାଲ୍ ଆସିବ। ଆଉ ଏଇ ଖେଳରତ୍ନ ଆଉ ଅଲମ୍ପିକ୍ ଗୋଲ୍ଡ ମେଡ଼ାଲ୍ ଏଇଟା ୟଙ୍ଗଷ୍ଟରମାନଙ୍କୁ ଯେଉଁମାନେ ନର୍ମାଲ ୟଙ୍ଗଷ୍ଟରମାନଙ୍କୁ ବି ମୋଟିଭେଟ୍ କରିବ, ଆଗାମୀ ଦିନରେ ସେମାନେ ମଧ୍ୟ ଆମ ଓଡ଼ିଶା ପାଇଁ ଗର୍ବ ଗୌରବ ଆଣିବେ, ସେଇଟା ମୁଁ ଆଶା ଉପାୟ ଓଡ଼ିଶା। ଯେତେବେଳେ ମେଜର ଧ୍ୟାନଚାନ୍ଦ ଆୱାର୍ଡ଼ ଆପଣଙ୍କୁ ଡିକ୍ଲାରେସନ୍ ହେଲା ଏବଂ ଆଜିର ଯେଉଁ ମୋମେଣ୍ଟ ଯେତେବେଳେ ମୋମେଣ୍ଟ ପାଇଲେ, ସେ ମୋମେଣ୍ଟଟି କେତେ ମୁହୂର୍ତ୍ତପୂର୍ଣ୍ଣ ଥିଲା ଆପଣଙ୍କ ପାଇଁ? ଗୋଟେ ନୋମିନେସନ୍ ହେବା, ଆପଣ ଜାଣିବା, ତାପରେ ସିଓର ହେବା, ତାପରେ ମିଳିବା, ସେଥିମଧ୍ୟରେ ଗୋଟେ ଗୋଟେ ଖୁସିର ସ୍ଲୋଲି ସ୍ଲୋଲି ଗୋଟେ ଏକ୍ସାଇଟମେଣ୍ଟ ବଢ଼ିଥାଏ, ଆଉ ବହୁତ ଏକ୍ସାଇଟମେଣ୍ଟ ଥିଲେ ସେତେବେଳେ ମୋତେ ମିଳିଲା, ମୁଁ ବହୁତ ଖୁସି ହେଲି କି ନାଇଁ ଫାଇନାଲି ଯେଉଁ ମାଇଲଷ୍ଟୋନ୍ ଥିଲା ମୁଁ ସେଟାକୁ କ୍ରସ୍ ନେଇପାରିଲି, ଆଉ ସେଥିପାଇଁ ମୁଁ ବହୁତ ଖୁସି। ଏଥିରେ ଆମ ଓଡ଼ିଶାର ଲୋକଙ୍କର ବହୁତ ସହଯୋଗ ଅଛି, ଆଉ ଓଡ଼ିଶା ସରକାର ମଧ୍ୟ କେନ୍ଦ୍ର ସରକାର ମଧ୍ୟ ବହୁତ ସହଯୋଗ କଲେ, ଯଦ୍ୱାରା କି ମୁଁ ମୋ ମାଇଲଷ୍ଟୋନ୍କୁ ସହଜରେ ହାସିଲ କରିପାରିଥିଲି। ଆଗାମୀ ଦିନରେ ପ୍ରମୋଦଙ୍କ ଲକ୍ଷ୍ୟ କ'ଣ ରହିବ? ଆଗାମୀ ଦିନରେ ମୋର ଲକ୍ଷ୍ୟ ରହିଥିବ କହିବାକି ଓଡ଼ିଶା ଅଲରେଡ଼ି ସ୍ପୋର୍ଟସରେ ଜଣାଶୁଣା, ଆଉ ମୁଁ ଆଶା କରୁଛି କି ମୋ ଦ୍ୱାରା ଓଡ଼ିଶା ଆଉ ସ୍ପୋର୍ଟସରେ ଜଣାଶୁଣା ହେଉ, ଆଉ ସାରା ବିଶ୍ୱରେ ତା ଓଡ଼ିଶାର ଯେଉଁ ଖ୍ୟାତି ଅଛି ତାହା ଲହରିବ, ଆଉ ସେଇଟା ମୁଁ ଆଶା। ଯଦି କେହି ପାରା ଅଲମ୍ପିଆନ୍ ଚାହିଁବେ ବା ଯେଉଁ ପାରା ଖେଳାଳି ଚାହିଁବେ ପ୍ରମୋଦଙ୍କ ଠାରୁ କିଛି ସାହାଯ୍ୟ ପାଇବା ପାଇଁ, ମୋରାଲ ସପୋର୍ଟ ହେଉ ବା ଟ୍ରେନିଂ ହେଉ, ପ୍ରମୋଦ ଆଗେଇ ଆସିବେ ତ? ନିଶ୍ଚୟ ଆମେ ଅଲରେଡ଼ି ଆମେ କରୁଛୁ, ଏବେ ଏମିତି ନୁହେଁ କି ଆମେ କରୁନୁ, ବହୁତ ଗୁଡ଼ାଏ ଅଛି ଯେଉଁକି ଯେଉଁ କୋଚ୍ ଅଛନ୍ତି ଶ୍ରୀ ପ୍ରସାଦ ଦାସ, ସେ ଅଲରେଡ଼ି ସେ ବିଷୟରେ ଚିନ୍ତା କରୁଛନ୍ତି। କୋଭିଡ଼ ପାଇଁ ରହିଯାଇଥିଲା, କିଛି ହେଇପାରିଲାନି ଆମର ଯେଉଁ ପ୍ଲାନିଂ ଥିଲା, ନହେଲେ ଆମେ ବହୁତ ଗୁଡ଼ାଏ ପ୍ଲାନିଂ କରିଛୁ ଟ୍ରେନିଂ ଆଉ ଟ୍ରେନିଂର ଆଉ ଏକ୍ସରସାଇଜ୍ ଆଉ ସମଥିଙ୍ଗ
ପ୍ରଶିକ୍ଷଣ କରିବାରେ ଅଲରେଡ଼ି ମୋତେ ଲାଗୁଛି କି ଏ କୋଭିଡ଼ ଟିକେ ଏବେ ତ ଥମିଗଲାଣି, ବୋଧେ ଆଗାମୀ ଦିନରେ ଆପଣ ଦେଖିପାରିବେ ବହୁତ ଗୁଡ଼ାଏ ଆମେ ଯେଉଁ ପ୍ୟାରା ଆଥଲିଟ୍ ଗୁଡ଼ାକ ରହିଯାଉଛନ୍ତି ତାଙ୍କୁ ଆମେ ଉପରକୁ ଆଣିବାର ଆମର ଚେଷ୍ଟା ଅଛି। तेज आप देखुले आम प्रतिनिधि दिल्ली प्रतिनिधि गगन विश्वाल अधिक आलोचना करुले पारा ओलंपिक विजेता प्रमोद भगत सहित किंतु एवं जी रही जाभलीन थ्रोर स्वर्ण पदक विजेता नीरज चोप्रा सहित आम प्रतिनिधि गगन विश्वाल आलोचना कर देखने ओलंपिक रे गोल्ड हासिल करथिबा एवं निकट रे मेजर ध्यानचंद अवार्ड विजेता पर आम सहित अच्छा नीरज चोप्रा सीधा सलख तक सहित कथा है। सर्वप्रथम कंग्रेस जी नीरज जी क्या बोलेंगे, कितने बड़ी मुहूर्त थी आपको आज के दिन? बहुत ही खुशी है क्योंकि इंडिया का सबसे बड़ा स्पोर्ट्स अवार्ड है, तो काफ़ी खुशी है कि मिला और मैं सभी अवार्डीज को कंग्रेचुलेशन बोलता हूँ और काफ़ी अच्छा लग रहा है आज का दिन। मन में ऐसे कोई भावना थी जी इतना बड़ा अवार्ड मिलेगा, इतना बड़ा रेस्पॉन्ड मिलेगा लोगों से और सरकार से, ऐसे कोई भावना थी कभी? मतलब हाँ, ओलंपिक गोल्ड जीतने के बाद तो बिल्कुल लग रहा था। उससे पहले 3-4 बार मैं रिकमेंड हुआ था मेरा खेल रत्न के लिए, लेकिन नहीं मिल पा रहा था और मुझे भी ऐसा लग रहा था कि अगर मैं हाँ कुछ इनसे अलग करता हूँ तभी मैं अपने आप को एक अवार्ड लेने के लिए अपने आप को मानता था कि हाँ तभी अच्छा लगूंगा लेता हुआ। तो आफ्टर ओलंपिक गोल्ड काफ़ी अच्छा लग रहा है कि ये अवार्ड मिला। नीरज जी, जैसे कि आप ओलंपिक में गोल्ड मेडल जीत चुके हैं, आगे भी आपके लिए खेलने के लिए और भी चांसेस है, तो ये अवार्ड आपको कितना मोटिवेट करेगा आगे जाने के लिए और खास करके जो ओलंपिक है उनको कितना मोटिवेट करता है कोई ऐसे बड़े अवार्ड मिलता है तो? बहुत मोटिवेट करता है क्योंकि खेल रत्न है, अर्जुन अवार्ड है या दूसरे अवार्ड्स हैं, तो ये एक रिस्पेक्ट है एक एथलीट के लिए और काफ़ी खुशी होती है मिलने के बाद। और मुझे लगता है कि हमारे साथ साथ जो अगले जो बच्चे हैं जो प्रैक्टिस कर रहे हैं, जूनियर्स हैं या यूथ है, वो भी बहुत मोटिवेट होते हैं, वो भी देखते हैं कि हाँ हम जीतेंगे तो हमको भी ऐसा मिलेगा, तो उनको भी एक टारगेट मिलता है तो बहुत अच्छा लगता है। अगला टारगेट क्या रहेगा? मेरा अगला टारगेट अगले साल हमारी वर्ल्ड चैम्पियनशिप है, कॉमनवेल्थ और एशियन गेम्स है, डायमंड लीग है, तो पहले मैं उनके लिए अच्छे से तैयारी करूँगा और सबसे पहले तो फिट होना है दोबारा और दोबारा से अपनी ट्रेनिंग अच्छे से स्टार्ट करनी है और फिर बिल्कुल अगले साल के लिए, उसके बाद फिर उससे अगले साल और फिर से पेरिस ओलंपिक आ जाएंगे। आपका ओलंपिक दौर खत्म है, अभी तक हम देख रहे हैं आपका बहुत टाइट शेड्यूल हो गया, पूरा चेंजेस हो गया है बहुत सारे चीज, तो उसको फिर कैसे मैनेज करेंगे? बिल्कुल, जब प्रॉपर ट्रेनिंग स्टार्ट हो जाएगी कोच के साथ और जब मेरी फिटनेस अच्छे से हो जाएगी तो बिल्कुल होपफुली सब समझ भी जाएंगे और मैं सभी को बोल भी दूंगा क्योंकि लोग बुरा भी मानेंगे, लेकिन मैं उनको बोल दूंगा प्लीज़ ये मेरे कुछ साल हैं कैरियर के और मैं स्पोर्ट्स में अपना 100% देना चाहता हूँ जब तक खेलूँगा, तो सभी समझ जाएंगे वो। हाँ जी, थैंक यू सर। थैंक यू जी। आपण शुणुले नीरज चोप्रा आम सहित थे जी प्रतिक्रिया रखुते, बर्तमान तर बहुत टाइट शेड्यूल अच्छे कहीं अनेक जगह अनेक कार्यक्रम से सामिल होती, जितेबाला पुणी थे ट्रेनिंग स्टार्ट हे से पुणी थे निजक फिट करेंगे और से ट्रेनिंग में सामिल होते कहीं कैरियर कथ अच्छी और आगामी दिन में वर्ल्ड चैंपियनशिप कथ कहतु, एशियन चैंपियनशिप कथ कहतु, पुणी ओलंपिक कथ कहतु, से निजक फिट रखे और पुणी थे भारत निश्चित भाव गोल्ड मेडल आने। नुआदिल्ली कैमरा पर्सन नीरज सदगर। समय सही दुर्गम ओडिशा कोईट रखुच, मत विदाय दिंतु, नमस्कार।